ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to All Time Crazy. ଆଜି ଆମେ ସୌରଜଗତ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ଉପରେ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରୁ କିଛି ନା କିଛି ଶିକ୍ଷଣୀୟ ଜ୍ଞାନ ଗ୍ରହଣ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ବଛା ବଛା ପ୍ରଶ୍ନର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ, ସୌରଜଗତରେ ସର୍ବମୋଟ କେତୋଟି ଗ୍ରହ ଅଛି? ପୁଣି ଥରେ କହି ରଖୁଛି, ସୌରଜଗତରେ ସର୍ବମୋଟ କେତୋଟି ଗ୍ରହ ଅଛି? ଅପସନ୍ ଏ ସାତଟି, ଅପସନ୍ ବି ନଅଟି, ଅପସନ୍ ସି ତିନୋଟି, ଅପସନ୍ ଡି ଆଠଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଆଠଟି। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ସୌରମଣ୍ଡଳର କେନ୍ଦ୍ରଭାଗରେ କିଏ ଅବସ୍ଥିତ? ପୁଣି ଥରେ କହି ରଖୁଛି, ସୌରମଣ୍ଡଳର କେନ୍ଦ୍ରଭାଗରେ କିଏ ଅବସ୍ଥିତ? ଅପସନ୍ ଏ ଧ୍ରୁବତାରା, ଅପସନ୍ ବି ସପ୍ତର୍ଷିମଣ୍ଡଳ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ପୁଣି ଥରେ କହି ରଖୁଛି, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ବୃହସ୍ପତି, ଅପସନ୍ ଡି ନେପଚୁନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବୁଧ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ପୁଣି ଥରେ କହି ରଖୁଛି, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ୟୁରେନସ୍, ଅପସନ୍ ଡି ନେପଚୁନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଶୁକ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ନିମ୍ନୋକ୍ତ ମଧ୍ୟରୁ ପୃଥିବୀର ନିକଟତମ ଗ୍ରହ କିଏ? ପୁଣି ଥରେ କହି ରଖୁଛି, ନିମ୍ନୋକ୍ତ ମଧ୍ୟରୁ ପୃଥିବୀର ନିକଟତମ ଗ୍ରହ କିଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଶୁକ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଶୀତଳ ଗ୍ରହ କିଏ? ପୁଣି ଥରେ କହି ରଖୁଛି, ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଶୀତଳ ଗ୍ରହ କିଏ? ଏହାର ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ଅପସନ୍ ଡି ନେପଚୁନ୍। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। କେଉଁ ଗ୍ରହଟି ସବୁଠାରୁ କ୍ଷୁଦ୍ରତମ ଗ୍ରହ? ପୁଣି ଥରେ କହି ରଖୁଛି, କେଉଁ ଗ୍ରହଟି ସବୁଠାରୁ କ୍ଷୁଦ୍ରତମ ଗ୍ରହ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବୁଧ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ସୌରମଣ୍ଡଳରେ ସବୁଠାରୁ ଉଜ୍ଜ୍ୱଳ ଗ୍ରହ କିଏ? ପୁଣି ଥରେ କହି ରଖୁଛି, ସୌରମଣ୍ଡଳରେ ସବୁଠାରୁ ଉଜ୍ଜ୍ୱଳ ଗ୍ରହ କିଏ? ଅପସନ୍ ଏ ନେପଚୁନ୍, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ଅପସନ୍ ବି ଶୁକ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ଆଠଟି ଗ୍ରହ ମଧ୍ୟରେ କେଉଁ ଗ୍ରହର ରଙ୍ଗ ସବୁଜ? ପୁଣି ଥରେ କହି ରଖୁଛି, ଆଠଟି ଗ୍ରହ ମଧ୍ୟରେ କେଉଁ ଗ୍ରହର ରଙ୍ଗ ସବୁଜ? ଅପସନ୍ ଏ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ୟୁରେନସ୍, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ୟୁରେନସ୍। ଯିବା ଆଜିର ଶେଷ ପ୍ରଶ୍ନ। କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ପୁଣି ଥରେ କହି ରଖୁଛି, କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ବୃହସ୍ପତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ପୃଥିବୀ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ।